ଆମେ ଜାଣନ୍ତି ଓଡ଼ିଶା ଏକ ବାତ୍ୟା ବିପନ୍ନ ରାଜ୍ୟ। ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ବାତ୍ୟାର ସମ୍ମୁଖୀନ ହୁଏ ଓ ଓଡ଼ିଶାବାସୀଙ୍କ ଧନଜୀବନ ବିପୁଳ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ସେମିତି ପରିସ୍ଥିତିରେ ସେମାନଙ୍କୁ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି ଆମ ୟୁଥ୍ ଫର୍ ସେବାର କାର୍ଯ୍ୟକର୍ତ୍ତା ବୃନ୍ଦ। ଏହାର ସବୁଠାରୁ ବଡ଼ ଉଦାହରଣ ଗତ ବର୍ଷ ଫୋନି ବାତ୍ୟା, ଯାହା ପାଇଁ ରାଜଧାନୀ ସମେତ ଉପକୂଳ ଓଡ଼ିଶାର ଅନେକ ସ୍ଥାନ କ୍ଷତିଗ୍ରସ୍ତ ହୋଇଥିଲା। ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଥିଲା। ୟୁଥ୍ ଫର୍ ସେବାର ସ୍ୱେଚ୍ଛାସେବୀମାନେ ଉକ୍ତ ସ୍ଥାନକୁ ପରିଭ୍ରମଣ କରି କ୍ଷତିଗ୍ରସ୍ତ ଅଞ୍ଚଳକୁ ଦେଖି ଯଥାସମ୍ଭବ ସହାୟତା ଯୋଗାଇଥିଲେ। ବାତ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ପାଲ, କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ବିସ୍କୁଟ, ଅମୁଲ, ଚିନି, ମ୍ୟାଗି, ଗ୍ଲୁକୋଜ, ମହମବତୀ ଆଦି ପୁଡ଼ିଆ କରି ବାଣ୍ଟିଥାଉ। କିଛି କିଛି ଲୋକଙ୍କୁ ଲୁଗା, ଗାମୁଛା, ବେଡସିଟ୍ ସହିତ କିଛି ବାସନ ସରଞ୍ଜାମ ଆଦି ମଧ୍ୟ ବଣ୍ଟନ କରାଯାଇଛି। ଏହି ବଣ୍ଟନ ପାଇଁ ଆମ ପ୍ରସ୍ତୁତି ମଧ୍ୟ ଭିନ୍ନ ଧରଣର ହୋଇଥାଏ। ପ୍ରଥମେ ବାତ୍ୟା ଅଞ୍ଚଳ ପରିଭ୍ରମଣ କରି ଉକ୍ତ ଅଞ୍ଚଳର କ୍ଷୟକ୍ଷତି ଆକଳନ କରୁ। ତାପରେ ବଣ୍ଟନ ସରଞ୍ଜାମ କିଣାଯାଇଥାଏ। ତାକୁ ଆମ ସ୍ୱେଚ୍ଛାସେବୀମାନେ ପ୍ୟାକିଂ କରି ଏକ ଗାଡ଼ି ମାଧ୍ୟମରେ ବିପନ୍ନଙ୍କ ସହାୟତା ପାଇଁ ପହଞ୍ଚେଇଥାନ୍ତି। ସେଠାରେ କିଛି ସହୃଦୟ ଲୋକଙ୍କ ସହାୟତାରେ ପ୍ୟାକେଟକୁ ବଣ୍ଟନ କରନ୍ତି।